ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ମୁଁ ପୂଜା, ଆପଣମାନଙ୍କୁ welcome କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍ ନୁହଁ, ଏଟା ଆକ୍ଚୁଆଲି ଗୋଟେ ରିଅଲ୍ ଘଟଣାକୁ ଆମେ ଆଜି ଆପଣମାନଙ୍କ ଆଗରେ କହିବୁ। ସମସ୍ତେ ସମସ୍ତେ ବ୍ଲଗ୍ କରନ୍ତି, ଆମେ ବି ବ୍ଲଗ୍ ବନଉଛୁ। କିନ୍ତୁ ଆଜି ଆଜି ଆମେ ଆମେ ଭାଇ ଭଉଣୀମାନେ ସବୁବେଳେ ଯେତେବେଳେ ଏକାଠି ହଉନା, ଆମେ ସବୁବେଳେ ଭୂତ ଷ୍ଟୋରି ବହୁତ ହି ଆମ ମାନେ ରିଅଲ୍ ଲାଇଫ୍ରେ ଯେଉଁଟା ସବୁ ହେଇଥାଏ, ସେଇଟାକୁ ବେଶୀ ଆମେ ବସିକି କଥା ହଉ କି କ'ଣ ହେଇଥିଲା, କ'ଣ ହେଇଥିଲା, କ'ଣ ହେଇଥିଲା। ତ ସେଇଟା ଆଜି ଆମେ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବୁ, ଗୋଟେ ରିଅଲ୍ ଘଟଣା, ଯେଉଁଟାକି ମାନେ ସତ୍ୟ ଘଟଣାର ଆଧାରିତ ଯେଉଁଟା, ସେଇଟା ହିଁ ମାନେ ରିଅଲ୍ ଷ୍ଟୋରିଟା ଆପଣମାନଙ୍କୁ କହିବୁ। କିଛି ବି ତା ଭିତରେ ଫେକ୍ ନଥିବ। ଆମେ ବହୁତ ମାନେ ଭୂତ ଦେଖି ଆସିଛୁ। ଭୂତ ନୁହଁ ଅବଭିୟସଲି। କହିବାକୁ ଯାଉଥିଲା, ଆମେ ବହୁତ ଭୂତ ପ୍ରେମୀ। ନା, ହାପି ବହୁତ ଭୂତ ପ୍ରେମୀ ଆଉ ସେ ବହୁତ ଦେଖେ ବହୁତ। ଆଉ ଆପଣମାନଙ୍କୁ, ଆପଣମାନଙ୍କର ରିଅଲ୍ ଷ୍ଟୋରି ଆପଣମାନେ ବି କହିବେ, ଯଦି ଚାହିଁବେ ତାହେଲେ କମେଣ୍ଟ କରିକି କହିପାରିବେ। ସେଟା ଆମେ ଆଉ ଥରେ ଆପଣମାନଙ୍କୁ କହିବୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ କରିକି କହିବୁ ଆମେ ତିନି ଜଣ ମୋ ଷ୍ଟୋରି ରିଅଲ୍, ଯୋଉଟା ଆମ ଘରେ ହିଁ ଘଟିଛି ଆଉ ଆମ ଆଖପାଖରେ ଆମ ସହିତ ଯୋଉଟା ଘଟିଛି ବା ଆମ ରିଲେଟିଭ୍ ସହିତ ଯୋଉଟା ଘଟିଛି, ସେଇଟା ହିଁ ଆପଣମାନଙ୍କ ପାଖରେ ଆଜି କହିବୁ। ହେଲା ତ? ଫାଷ୍ଟ କହିବି, କିଏ କହିବ ଫାଷ୍ଟ? ତୁ କହ। ଫାଷ୍ଟ ମୁଁ କହୁଛି। ମୁଁ ଆମର ନା ଏଇଠି ଏଇଠି ମାନେ ଆମ ଆଖପାଖରେ ଯେଉଁମାନେ ଥିବେ, ସେମାନେ ମେ ବି ଜାଣିଥିବେ କି ଜାଣିନଥିବେ। ଆମର ଆମେ ଯେଉଁଠି ଏବେ ଅଛୁ, ସେଇ ପାଖ ଆଖରେ ଅଛି। ତ ଷ୍ଟୋରିଟା ମାନେ ମୁଁ ଯେତେବେଳେ ଏଇଟ୍ ନା ସରି 10th class ପଢ଼ୁଥିଲି, ସେବେର ଘଟଣା। ଆଉ ସେଇଟା ମୋ ଲାଇଫ୍ର ସବୁଠୁ ସବୁଠୁ ବଡ଼ ମାନେ ଭୂତ ଷ୍ଟୋରି, ଯୋଉଟା କହନ୍ତି ନା ପୁରା ଥରେଇଲା ଭଳିଆ, ଛାତି ଥରେଇଲା ଭଳିଆ କଥା। ଆପଣମାନଙ୍କୁ କହିବି, ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ରିଏଲାଇଜ୍ କରିଛି, ହାପି ବି ଥିଲା, ହାପି ବି ରିଏଲାଇଜ୍ କରିଛି, ରାଜା ବି ସେଇ ଜିନିଷଟା ରିଏଲାଇଜ୍ କରିଛି। ବହୁତ ବହୁତ ନା ସେମିତି ମେନସନ୍ କରିବିନି, କାହିଁକିନା ସେଟା ଟିକେ ଭଲ ହବନି ମେନସନ୍ କଲେ। ନା, ମୁଁ ନା ମେନସନ୍ କରିବିନି, କିନ୍ତୁ ମୁଁ ଷ୍ଟୋରିଟା କହୁଛି। ଆଉ ଯେଉଁମାନେ ମୋ ମୋତେ ଯେଉଁମାନେ ଜାଣିଛନ୍ତି ଭଲସେ ଆଉ ଆମ ଆଖପାଖରେ ରହୁଛନ୍ତି, ସେମାନେ ଯଦି ଭିଡ଼ିଓଟା ଦେଖୁଥିବେ, ତାହେଲେ ଜାଣିଦେବେ ଯେ ମୁଁ କ'ଣ କହୁଛି ସେଇଟା ସତ କି ମିଛ, ସେମାନେ ସବୁ ଜାଣିଦେବେ। ହେଲା ତ? ମୁଁ ଯେତେବେଳେ ninth class, eight class, sorry, 10th class ପଢ଼ୁଥିଲି, ସେବେକାର ଘଟଣା। ତ ମୋର ଜଣେ ଚିହ୍ନା ଥିଲେ, ଫିମେଲ ସିଏ, ତାଙ୍କର ଡେଥ୍ ଧର, ହେଇଗଲା। ତାଙ୍କ ନାଁ ହେଲା ଏକ୍ସ। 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 ତ କାରଣ ତାଙ୍କ ତାଙ୍କର ନାଁଟା ଆମେ ଧରିବୁନି, କାରଣ କହନ୍ତି ଅଛି କିଛି କାରଣ। ତ ତାଙ୍କର ଡେଥ୍ ହେଇଗଲା। ତାଙ୍କର ଯେତେବେଳେ ଡେଥ୍ ହେଇଗଲା, ସିଏ ମୋ ସହିତ ଟିକେ ବହୁତ କ୍ଲୋଜଲି ମିଶନ୍ତି। ହେଲା? ତାଙ୍କର ଯେତେବେଳେ ଡେଥ୍ ହେଇଗଲା, ମୁଁ ସେତେବେଳେ ପୁରା ସଦମାରେ ପଳେଇଲି। ମାନେ ମାନେ ମୁଁ ଜାଣିପାରିଲିନି ହଠାତ୍, ମାନେ ଜଷ୍ଟ ମାନେ ତା ପୂର୍ବରୁ ମୁଁ ତାଙ୍କୁ ତା ପୂର୍ବ ଦିନ ବି ତାଙ୍କ ସହିତ କଥା ହେଇଥିଲି, ତା ସେଇଦିନ ବି ତାଙ୍କ ସହିତ ଦେଖା ହେଇଥିଲା, କଥା ହେଇଥିଲି। ତ ତାପରେ ତାଙ୍କର ସଡନଲି ଯେତେବେଳେ ଡେଥ୍ ହେଲା, ସେ ଯୋଉଥିପାଇଁ ବି ହଉ, ତାପରେ କ'ଣ ହେଲା ନା ମୁଁ ସେଟା କ୍ୟାମେରାର ଆଙ୍ଗେଲଟା ତେଢା ଅଛି। ହଁ, ତ ମୁଁ କ'ଣ ହେଲା ନା ମୁଁ ପୁରା ସକାଳୁ ଉଠିକି ଯେତେବେଳେ ଜାଣିଲି, ମୁଁ ଆଉ ମୋ ପାଦ ତଳୁ ମାଟି ପୁରା ଖସିଗଲା। ଆଉ ମୋତେ ବହୁତ ମାନେ ବହୁତ କଷ୍ଟ ହେଉଥାଏ, ବହୁତ ଦୁଃଖ ଲାଗୁଥାଏ ବି ତାଙ୍କ ପାଇଁ। କିନ୍ତୁ ମୋତେ ବହୁତ ଡର ଲାଗୁଥାଏ, ଏମିତି ହଠାତ୍ କେମିତି ହେଲା, ଏମିତି ମୋତେ ଏଇଥିପାଇଁ ମୋତେ ବହୁତ ଡର ଲାଗୁଥାଏ। ତ ଯାହା ବି ହଉ, ଭଗବାନଙ୍କର କ'ଣ ଥିଲା ହେଲା। ତାପରେ ସିଏ କିଛି ଦିନ ପରେ ତାଙ୍କର ସେଇଟା କିଛି ଦିନ ପରେ, ମାନେ ତାଙ୍କର ଆଫ୍ଟର 4 ମନ୍ଥ କି 5 ମନ୍ଥ ପରେ ସିଏ କ'ଣ ହେଲା ନା ଆମର ସେଦିନ ଦୋକାନ ପୂଜା ଥିଲା। ଆମ ଦୋକାନ ପୂଜା ଥିଲା ସେଦିନ, ଥିଲା ଆମର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଦିନ ମୋ ଦୋକାନ ପୂଜା ହୁଏ, ତ ଶାଳପଡ଼ା ଦୋକାନ। ତ ଦୋକାନ ପୂଜା ଥିଲା। ଦୋକାନ ପୂଜା ସରିଲା ପରେ ଆମ ଘର ମୋ ପାଖରେ, ଆପଣମାନେ ବ୍ଲଗ୍ରେ ଦେଖିଥିବେ, ମୋର ଜଣେ ମାଉସୀ ଆନ୍ଦପୁରରେ ରହୁଛି, ତା ନାଁ ହେଉଛି ଅଞ୍ଜଳି ମାଉସୀ। ସିଏ ଆକ୍ଚୁଆଲି ଆନ୍ଦପୁରରେ ତା ଶାଶୁର ଘର, ତା ଶାଶୁଘର। ତ ସିଏ ବି ଆସିଥିଲା ଦୋକାନ ପୂଜାକୁ। ତ ସମସ୍ତେ ଆମେ ମିଶିକିନା ଦୋକାନକୁ ଯାଇଥିଲୁ। ତ ସେଥିପାଇଁ ତା ଶ୍ୱଶୁର ଯିଏ, ସେ ଘରେ ଥିଲେ, ସିଏ ଆସିନଥିଲେ। ତ ତାଙ୍କ ପାଇଁ ଖାଇବା ପାର୍ସଲ କରିକି ମୋତେ କହିଥିଲା ଯେ ନେଇକି ଟିକେ ଝିଅ ନେଇକି ଦେଇ ଦେଇ ଆସିବୁ। ମୁଁ କହିଲି ହଉ, ଠିକ୍ ଅଛି। ଆମ ଘର ପାଖରେ, ପାଖରେ ମାନେ ଟିକେ ଦୂର କିନ୍ତୁ ପାଖରେ। ତ ସିଏ ଘରେ ଅଛି, ମୋତେ ମାମା ହେରିକା ସବୁ ରୋଷେଇ ଫୋଷେଇ ଯେମିତି ସରିଲା, ମୋତେ ଟିଫିନ୍ ଫିଫିନ୍ ସବୁ ବନେଇଦେଲେ, ପ୍ୟାକିଂ କରିଦେଲେ, ଭାତ ଫାତ, ଡାଲି, ତରକାରୀ ସବୁ ଗୋଟେ ବ୍ୟାଗ୍ରେ ଦେଇଦେଲେ। ଦେଇ ଦେଇକି ମୋତେ କହିଲେ ଯା ଦେଇ ଦେଇ ଆସିବୁ। ସେତେବେଳକୁ ଟାଇମ୍ ହେଇଥିଲା ଅଢ଼େଇଟା ନା ସରି 2ଟା, 1:45ରୁ 2ଟା। ତ 2ଟା ଯେତେବେଳେ ସେଟା ହେଇଥିଲା, 2ଟା ପାଖାପାଖି ହେଇଥିଲା, ମୁଁ ପୁରା ଗାଧୁଆ ବେଳ ହେଇଥିଲା, ମାନେ ପୁରା ଦୁମଦୁମିଆ ଯେଉଁ ଖରାବେଳ, ମୁଁ ସାଇକେଲ ନେଇକି ତାକୁ ଖାଇବା ସବୁ ଧରିକି ବ୍ୟାଗ୍ରେ ଆମ ଘର ବାଟ ଦେଇକି, ମୁଁ ସେଇ ତାଙ୍କର ଘର ବାଟ ଦେଇକି ଗଲି। ଯେତେବେଳେ ଗଲି, ମୋତେ ଲାଗିଲା କି, ଲାଗିଲା ନୁହଁ, ସେଟା ଆକ୍ଚୁଆଲି ରିଅଲ୍ କଥା, ସିଏ ଯେ ମରି ଯାଇଛନ୍ତି, ସେ ପୁରା ସ୍ପଷ୍ଟ ମୁଁ ତାଙ୍କୁ ଦେଖିଛି। ସେ ଛିଡ଼ା ହେଇଥିଲେ ତାଙ୍କ ଘର ଆଗରେ ଆଉ ମୋତେ ଡାକିଲେ। ମୁଁ ତାଙ୍କ ପାଖରେ ଛିଡ଼ା ହେଲି। ସାଇକେଲକୁ ଗୋଟେ ଗୋଡ଼ରେ ଗୋଡ଼ ରଖିକି ଢେରା ଦେଇକି ମୁଁ ସାଇକେଲ ଧରିକି ଛିଡ଼ା, ପୁରା ମୁଁ ଗୋଡ଼ ସାଇକେଲ ଢେରା ଦେଇକି ମୁଁ ଏମିତି ଛିଡ଼ା ହେଲି। ତ ଯେତେବେଳେ ଛିଡ଼ା ହେଲି, ସିଏ ପୁରା ସେଇଠି ପୁରା ସ୍ପଷ୍ଟ ସେ ଛିଡ଼ା ହେଇଛନ୍ତି ଆଉ ମୋ ସହିତ ବି କଥା ହେଲେ କି ପୂଜା, ଆଉ କୁଆଡ଼େ ଯାଉଛୁ କି? ମୁଁ କହିଲି, ଏଇ ଅଞ୍ଜଳି ମାଉସୀ, ମୋ ମାଉସୀ ନା ସେଇଠି, ଯେ ତାଙ୍କ ଘରକୁ ଯାଉଛି ଟିକେ ଖାଇବାକୁ ଦେଇତେ। ତାପରେ ସିଏ ମତେ କହିଲା କି ନା ନା, ପୁରା ସ୍ପଷ୍ଟ ଦେଖା ହେଲେ? ପୁରା ସ୍ପଷ୍ଟ ସେ ଛିଡ଼ା ହେଇଛନ୍ତି ଆଉ ଗେଟ୍ ତୋର ପାଖରେ। ସେତେବେଳୁ ମନ ନାହିଁ ମାନେ? ମୋର ବି ମନେ ନାହିଁ ଯେ ସିଏ ମରିଯାଇଛି ବୋଲି। ସେ ଲୋକଟା ମରିଯାଇଛି ବୋଲି ମୋର ଟୋଟାଲି ମୋ ମନରେ ମାନେ ଟୋଟାଲି ବି ନାହିଁ। ମୁଁ ତାକୁ ଅନେଇ ହସୁଛି, ସିଏ ମତେ ଅନେଇ ହସୁଛି। ଛିଡ଼ା ହେଲୁ ଯେମିତି ହାପି, ମୁଁ ସେମିତି ପୁରା ଛିଡ଼ା ହେଇ କଥା ହେଲୁ। ଆପଣ ମାନେ ବିଲିଭ୍ ବି କରିବେନି, କାହିଁକିନା ମୁଁ ଭୂତ ପ୍ରେତକୁ ବିଲିଭ୍ କରେନି। ଫାଷ୍ଟ ମୁଁ ଜାଣିଛି ସ୍ପିରିଟ୍ କିଛି ଅଛନ୍ତି, କିନ୍ତୁ ସେମିତି ଭୂତ ପ୍ରେତ କିଛି କ୍ଷତି କରନ୍ତି କି କ'ଣ କରନ୍ତି, ସେଇଟା ମୁଁ ବିଲିଭ୍ କରେନି, ହେଲା। କିନ୍ତୁ ମୁଁ ଦେଖିଲି। ତାପରେ ସିଏ ମତେ କହୁଛନ୍ତି ଯେ ଆଉ ଟିକେ ଘରକୁ ଆସୁନୁ। ମୁଁ ବି ମୂର୍ଖଙ୍କ ଭଳିଆ, ମୋ ମାଇଣ୍ଡରେ ତାର କିଛି ବି ନଥିଲା, କିଛି ବି ନଥିଲା କି ମୁଁ ଘରକୁ ଆସୁନୁ କି କ'ଣ, ମୋ ମାଇଣ୍ଡରେ କିଛି ବି ନଥିଲା। ମୁଁ ଭାବି ମୁଁ ବି କହିଲି କି ନା, ମୁଁ ଟିକେ ବ୍ୟସ୍ତ ଅଛି। ବୋଧେ ଭଗବାନଙ୍କର କିଛି ଗୋଟେ ଇଏ ଥିଲା, ଯୋଉଟାକି ମୁଁ କହିଲି କି ନା, ମୁଁ ମୋର ଟିକେ କାମ ଅଛି, ମୁଁ ଆସିଲା ବେଳେ ଆସିବି। ସେ ମୋତେ ପୁଣି ଫୋର୍ସ କଲେ କି ତୁ ଆସୁନୁ। ଆଉ ଥରେ ବି ଫୋର୍ସ କଲେ କି ନା, ତୁ ଆସୁନୁ ଟିକେ ଉପରକୁ ଆ, ଘରକୁ ଟିକେ ଆସେ, ଏମିତି କହିଲେ। ମୁଁ କହିଲି ଏତେ ଥର ଡାକୁଛନ୍ତି, ଯିବି କି? ତାପରେ ମୁଁ କହିଲି, ତାଙ୍କର ବି ମୋ ପାଖରେ ବହୁତ କାମ ଥାଏ ସବୁବେଳେ। ମୁଁ କହିଲି, ନା ନା, ଗୋଟେ କାମ କର, ତମେ ଏଠି ଥାଅ, ଆଉ ତମେ ଥାଅ ଘରେ, ମୁଁ କାମଟା ସାରି ଦେଇକି ଆସେ କହିକି ମୁଁ ବାହାରିଲି। ମୁଁ ଗୋଟେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଥିଲି, ଗୋଟେ ରେଡ୍ କଲର୍ର ଜିନ୍ସ ପିନ୍ଧିଥିଲି ଆଉ ଜେଗିନ୍ସ ପିନ୍ଧିଥିଲି, ଆଉ ଗୋଟେ ଷ୍ଟଲ୍ଟେ ପକେଇଥିଲି ବ୍ଲୁ କଲର୍। ମୋର ପୁରା ପୁରା କ୍ଲିୟରଲି ମନେ ଅଛି। ତାପରେ ଆମେ ଗଲୁ, ମୁଁ ଗଲି ଅଞ୍ଜଳି ମାଉସୀ ଘରକୁ ଖାଇବାକୁ ଦେବା ପାଇଁ। ମୁଁ ଅଞ୍ଜଳି ମାଉସୀ ଘରେ ଜଷ୍ଟ ଜଷ୍ଟ ମୁଁ ମାନେ ଅଞ୍ଜଳି, ମୁଁ ପୁରା ସ୍ପିଡରେ ଯାଇଛି କି ମୁଁ ଖାଇବାଟା ଦେଇ ଦେଇକି ଆସିଲେ ମୁଁ ଆସିବି, ଏଠି ମୋର କାମଟା ଅଛି, ସେ ମୋତେ ଡାକୁଛନ୍ତି ବୋଲି। ଦୁଇ ତିନି ଥର ମୁଁ ଯାଇକିନା, ମୁଁ ପୁରା ସ୍ପିଡ୍ କରିକି ଯାଇଛି ସାଇକେଲ କି ମୁଁ ଶୀଘ୍ର ଯାଇକି ଖାଇବାଟା ତାଙ୍କୁ ଦେଇ ଦେଇକି ଆସିଲେ ମୁଁ ଯିବି ଏଙ୍କ ପାଖକୁ। ତାପରେ ମୁଁ ସାଇକେଲଟା ଦେଇଦେଲି, ସରି, ସାଇକେଲଟା ଜୋରସେ ଚଲେଇ ଗଲି, ଦେଇକି ଖାଇବାଟା ତାଙ୍କର ଦେଇଦେଲି। ଦେଇ ଦେଇ ସାରିଲା ପରେ ମୁଁ ଜଷ୍ଟ ଅଞ୍ଜଳି ମାଉସୀ ଘରକୁ ଯାଇଛି, ତା ସିଢ଼ି ଉପରେ ଚଢ଼ିକି, ତା ପାଉଛରେ ଚଢ଼ିକି ଜଷ୍ଟ ଖାଇବାଟା ଯାଇଛି ତ ଦେବା ପାଇଁ, ମୋର ସଡନ୍ ମନେ ପଡ଼ିଲା ମତେ କିଏ ଡାକିଲା। ମୁଁ କାହା ସହିତ କଥା ହେଇକି ଆସିଲି। ମୋ ସାଙ୍ଗେ ସାଙ୍ଗେ ମୋ ମାଇଣ୍ଡରେ ପଶିଲା ଯେ ମୁଁ କାହା ସହିତ କଥା ହେଇକି ଆସିଲି। ତାପରେ ମୁଁ ମାଇଣ୍ଡ କଲି, ସତରେ ସେ ତ ନାହିଁ, ସେ ତ ମରିଯାଇଛନ୍ତି, ସେ ତ ନାହାନ୍ତି। ମୁଁ ତା ସହିତ କଥା ହେଲି ନା ମୋ ମନର ଭ୍ରମ? ମୁଁ ସତରେ ତା ସହିତ ମୁଁ ନିଜେ କଥା ହେଇଛି ନା? ସେଥିପାଇଁ ମୁଁ ବିଲିଭ୍ ବି କରିପାରିନି। ମୁଁ ସାଇକେଲ ବି ଚଲେଇକି ଆସିପାରିନି। ମୁଁ ଆସିଲା ବେଳକୁ ମୁଁ ଗୋଟେ ଜାଗାରେ କୁଟି ବି ଦେଇଛି ସାଇକେଲ। ମୁଁ ପୁଣି ଉଠିଲି, ଉଠିକି ପୁଣି ଚଲେଇକି ଆସିଲା ବେଳେ ଫେର ସେଇ ବାଟରେ ଆସିଲ, ଅଲଗା ବାଟ? ଆଉ ସେ ବାଟରେ ମୁଁ ଆସିନି, ମୁଁ ଆଉ ସେ ବାଟରେ ହିଁ ଆସିନି। ତୁ ଏଇପଟେ ଦେଇ ଗଲୁ ବୋଧେ? ନା, ମୁଁ ତାପରେ ପଳେଇ ଆସିଲି ସେପଟେ, ବଡ଼ଦାଣ୍ଡ ଦେଇକି ପୁରା ଏକାଥରେ ଆସିଲି। ମାନେ ତୋତେ ମନେ ପଡିଲା ପରେ ତୁ ଆସିଲୁ? ମୁଁ ଆଉ ଏବାଟେ ଦେଇକି ବି ଆସିଲିନି। ଆସିକି ମୋ ମାମାଙ୍କୁ ସାଙ୍ଗେ ସାଙ୍ଗେ କହିଲି ଯେ ଏମିତି ଏମିତି ମତେ ସେ ଡାକୁଥିଲା। କହିଲା, ମୁଁ କହିଲି, ସେ ସତରେ ମରିଯାଇଛି ନା ବଞ୍ଚିଛି କହିଲୁ? ସେ କହିଲା, ପାଗଳ ନା କ'ଣ? ଆସିକି ଘଟଣାକୁ ହେଲାଣି 6 ମାସ 7 ମାସ, ସେ ବଞ୍ଚିଛି ବୋଲି ତୁ କହୁନୁ? ତୁ ଟିକେ ଖରାପ ଲାଗୁନି? ସେ ଘଟଣା ଘଟି ସାରିଛି 6 ମାସ ଆଗରୁ? ହଁ, 5-6 ମାସ ତଳେ। ମାନେ ମେମୋରିରୁ ବି ଡିଲିଟ୍ ହେଇଯାଇଥିବ। Delete ହେଇଯାଇଛି। ମୁଁ ସତରେ ମରିଛି କି ନା ମୁଁ ଗୋଟେ ମିଛ ଭାବି ଦେଇଛି କି ମରିଯାଇଛି କି ସ୍ୱପ୍ନ? ମୁଁ ଭାବିଥିଲି ଯେ ମୁଁ ଗୋଟେ ମିଛ ସ୍ୱପ୍ନରେ ଥିଲି ଏତେ ବର୍ଷ ହେଲାଣି, ମାନେ ଏତେ ମାସ, 6-7 ମାସ ହେଲାଣି ମୁଁ ଗୋଟେ ମିଛ ସ୍ୱପ୍ନ ଦେଖୁଥିଲି। କିଛି ନାହିଁ, ଏମିତି ଏମିତି ହେଇଯାଇଛି ଆଉ ମୁଁ ସ୍ୱପ୍ନ ଭାଙ୍ଗିକି ଏବେ ଯାଉଛି। ମୁଁ ଆସିକି ପହଞ୍ଚିଲି, ତାପରେ କିଛି ହେଲାନି। ମୁଁ ଆଉ ଗଲିନି ସେ ବାଟେ, ମୁଁ ଆମ ଘରକୁ ପଳେଇ ଆସିଲି। ସମସ୍ତେ ଭାବିଲେ ଏମିତି ଷ୍ଟୋରିଟା। ଏବେ ଭୂତ, ଏବେ ସେଇ କଥା କହିବ। ରାଜା। ରାଜା, ରାଜା କହିବ। ସେ କଲେଜରେ କାଲି ଦେଖିଥିଲା କାଲି। ଜୋରସେ କହିବ ଏମିତି ଆମର। ମୁଁ କ'ଣ ନା, ଯେତେବେଳେ ମୋର 12th ସରିଲା, 12th ସରିଲା ପରେ ଯେତେବେଳେ ଆମେ କଲେଜକୁ, ସେତେବେଳେ ଆମେ ଫାଷ୍ଟ ଫାଷ୍ଟ କଲେଜ ଗଲୁ, ସେ କଲେଜଟା ଆକ୍ଚୁଆଲି ପୁରା ନୂଆ ତିଆରି ହେଇଥିଲା। ସେଟା କ୍ୟାମ୍ପସରୁ ଡିଭାଇଡ୍ ହେଇକିନା ଗୋଟେ ଅଲଗା ଜାଗାରେ ତିଆରି ହେଇଥିଲା କଲେଜଟା। କଲେଜ ମାନେ ଯୋଉ ଇଏଟା, କଲେଜର ହଷ୍ଟେଲଟା, ସରି, ହଷ୍ଟେଲଟା। ବେସିକାଲି ସେଠି କ'ଣ ନା, ସେଟା ଆଗରୁ ଗୋଟେ କୋଭିଡ ସେଣ୍ଟର ତ ନଥିଲା, ମାନେ କୋଭିଡ ଯୋଉ ଲୋକ ଗୁରା ମରି ନଥିଲେ ନା, ତାଙ୍କୁ ସବୁ ମାନେ ସେଇଠି ତାଙ୍କ ଡେଡ୍ ବଡି ଗୁଡା ସେଠି ପୋତା ହେଇଥିଲା। ତ ସେ ଜାଗାଟା ଉପରେ ଟୋଟାଲି ହଷ୍ଟେଲ କରିଦେଇଥିଲେ, ଛଅ ତାଲା ହଷ୍ଟେଲ, ବହୁତ ବଡ ହଷ୍ଟେଲ। ମାନେ ଲିଟରାଲି ଆମେ ଯାଇକିନା 2-3 ଦିନ ହେଇଛି, ମାନେ 2-3 ଦିନ ସେ ହଷ୍ଟେଲ ଟୋଟାଲି ପୁରା, ମାନେ ଏପର୍ଯ୍ୟନ୍ତ ବି ସେ ହଷ୍ଟେଲ ଗୋଟେ ସାଇଡ୍ ଏପର୍ଯ୍ୟନ୍ତ ବନ୍ଦ ଅଛି। ଗୋଟେ ସାଇଡ୍ କେବଳ ଗାର୍ଲସ ରହିଛନ୍ତି ଆମ ଆସିଲା ପରେ, ଆଉ ଗୋଟେ ସାଇଡ୍ ପୁରା କ୍ଲୋଜଡ ଟୋଟାଲି, ମାନେ ନାହିଁ ଏପର୍ଯ୍ୟନ୍ତ, ମାନେ ଖୋଲା ହିଁ ହେଇନି। ଆମେ ଛାଡିକି ଆସିଲା ପରେ ଆମେ କ୍ୟାମ୍ପସ ଭିତରକୁ ପଳେଇ ଆଇଲୁ। ଆମେ ଯେତେବେଳେ କ୍ୟାମ୍ପସ ବାହାରେ ଥିଲୁ, ଯୋଉ ହଷ୍ଟେଲରେ ଥିଲୁ, ସେ ହଷ୍ଟେଲରେ ପ୍ରାୟ ଟାଇମ୍ ସବୁ ଜିନିଷ ମାନେ ବହୁତ ଖରାପ ହୁଏ। ସେ ହଷ୍ଟେଲରେ ତତେ ମାନେ ସମସ୍ତଙ୍କୁ ପାଖାପାଖି ସମସ୍ତଙ୍କୁ ଲାଗେ ତା ପଛରେ କିଏ ଗୋଟେ ଏଣ୍ଟିଟି ଚାଲୁଛି, ତାଙ୍କୁ ଗୋଟେ କିଏ ଗୋଟେ ଫଲୋ କରୁଛି, ଗାଧେଇଲା ବେଳେ ବି କିଏ ଦେଖୁଛି, ଏମିତି ସଦାବେଳେ ଲାଗିକିନା ରୁହେ। ଆଉ ଆମେ, ହଁ, ଆମେ ଯେତେବେଳେ ନୂଆ ନୂଆ ଗଲୁ, ଆପଣଙ୍କୁ ଷ୍ଟାର୍ଟିଂରୁ କହୁଛି କଥାଟା କ'ଣ। ଆମେ ଯେତେବେଳେ ନୂଆ ନୂଆ ଗଲୁ, 2-4 ଦିନ ହେଇଛି, ଆମେ ସେତେବେଳକୁ ପୁରା ନୂଆ। ଆମର 1ରୁ ନେଇନା ତିନିଟା ଫ୍ଲୋର କି ତିନିଟା ଫ୍ଲୋର ପର୍ଯ୍ୟନ୍ତ। ଫାର୍ଷ୍ଟ ଫ୍ଲୋର ହେଲା ଆମର, ସେକେଣ୍ଡ ଫ୍ଲୋର ହେଲା ମାନେ ଇଣ୍ଟରନ୍ୟାସନାଲ ଯୋଉମାନେ ଫରେନର ଏନ୍ଆର୍ଆଇଜ ମାନେ ଆସୁଛନ୍ତି ତାଙ୍କ ପାଇଁ, ଆଉ ଥାର୍ଡ ଫ୍ଲୋର ହେଲା ଇଣ୍ଡିଆନ୍ସଙ୍କର। ମାନେ ଟୋଟାଲି ଏମିତି ଡିଭାଇଡ୍ ହେଇଛି ଫ୍ଲୋର ସବୁ। ତ ସେଇ ଫ୍ଲୋର ଭିତରେ ଫୋର୍ଥ, ଫିଫ୍ଥ ଆଉ ସିକ୍ସ ଫ୍ଲୋର ଟୋଟାଲି ଖାଲି ଥାଏ, ମାନେ ଟୋଟାଲି ନିର୍ଦ୍ଧୁମ ପୁରା ଖାଲି, ପୁରା ପୁରା ଖାଲି, କିଛି ନାହିଁ ଏଠି। କଣ ପାଇଁ? ହୁଁ? କଣ ପାଇଁ? ସେଠି କହନ୍ତି ମାନେ ପିଲା ଆସିନଥିଲେ ନା, ପିଲା ବେଶୀ ହିଁ ନଥିଲେ। ସେଟା ବହୁତ ବଡ ମାନେ ହଷ୍ଟେଲଟା ଥିଲା, ତ ତ ରୁମ୍ ଗୁଡା ଅଧିକ ଥିଲା। ତାପରେ ଉପର ସବୁ ଖାଲି, ଫୋର୍ଥ, ଫିଫ୍ଥ, ସିକ୍ସ ଟୋଟାଲି ସେ ଫ୍ଲୋର ସବୁ ଖାଲି ହେଇଯାଇଥିଲା। ଆମେ ଦିନେ ଏମିତି କ'ଣ ଯାଇଥିଲୁ ନା କହନ୍ତି ଆମ ସିନିୟର ମାନେ ବି, ସବୁ ସିନିୟର ବି ଥିଲେ, ଏମବିଏ ପିଲା। ସେମାନେ କ'ଣ ନା ତାଙ୍କର ଟିକେ ସ୍ମୋକିଂସର ଇଏ ଥାଏ। ସେମାନେ ବି ଆମ ସାଙ୍ଗେ ଯାଇଥିଲେ। ସେମାନେ କହନ୍ତି ଆମେ ସବୁ ଯାଇଥିଲୁ, ମାନେ ଗୋଟେ କହନ୍ତି ମାନେ ଇଏ ମାନେ କ'ଣ ସବୁ ମାନେ ହଉଛି ଉପରେ ଚାଲିଯିବା, ବସିକିନା ଭୂତ ଷ୍ଟୋରି ଡିସ୍କସନ କରିବା। ଆମେ ଡିସ୍କସନ କଲା ଭିତରେ, ଡିସ୍କସନ କ'ଣ, ଆମେ ଗଲୁ ଗଲୁ ସାରିଲା ପରେ ଉପରେ ଗୋଟେ ଫ୍ଲୋର ଅଛି, ଫୋର୍ଥ ଫ୍ଲୋର ଯୋଉଟା, ସେଠି ଗୋଟେ ଡାଇନିଂ ଏରିଆ ଥିଲା। କାରଣ ଏତେ ପିଲା ଅଛନ୍ତି, ତାଙ୍କୁ ମାନେ କ୍ୟାଣ୍ଟିନକୁ ଆସିବ ଜଣେ, ସେ ଉପରକୁ ନେଇକିନା ଯିବ। ସେଠି ଗୋଟେ ଡାଇନିଂ ଏରିଆ ଥିଲା କି ଡାଇନିଂ ଏରିଆ ମାନେ ଟୋଟାଲି ଗୋଟେ ବହୁତ ବଡ଼ ସ୍ପେସଟେ। ସେଠି ଗୋଟେ ଡାଇନିଂ ଏରିଆ ଥିଲା। ସେଟା ନା କ'ଣ ଆମେ ଯାଇକିନା ସେଇଠି ସବୁ ଚେୟାର ଟେବୁଲ ସେପଟରେ, ମାନେ ସେତେବେଳେ ଫୋର୍ଥ ଫ୍ଲୋରରେ ଟୋଟାଲି ସବୁ ରୁମ୍ରେ ଚେୟାର ଆଉ ଟେବୁଲ ପଡ଼ିଥିଲା, କିନ୍ତୁ ସେଠି କେହି ନଥିଲେ। କେବଳ ଚେୟାର ଆଉ ଟେବୁଲ ଗୁଡ଼ା, ଚେୟାର ଆଉ କହନ୍ତି ବେଡ୍ ଗୁଡ଼ା, ଟେବୁଲ ନଥିଲା, ଚେୟାର ଆଉ ବେଡ୍ ଗୁଡ଼ା ଥିଲା। ଆମେ ଚେୟାର ଗୁଡ଼ା ସବୁ ଉଠେଇକି ନେଇ ଆଇଲୁ, ଧୂଳି ହେଇଥିଲା, ତାକୁ ଝାଡ଼ିକିନା ଆମେ ବସିଲୁ। ବସିକିନା ଡିସ୍କସନ୍ କଲେ କେତେଟା ପିଲା ତଳେ ବସୁଛନ୍ତି, କେତେଟା ପିଲା ଚେୟାରରେ ବସୁଛନ୍ତି। ତ ଡିସ୍କସନ୍ ହେଇସାରିଲା ପରେ ଆମେ ବସିଲୁ। ବସିକିନା ସମସ୍ତେ ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ କହିଚାଲିଲୁ। ସମସ୍ତଙ୍କୁ ଫିଲ୍ ହେଲା ଦିଟା ଏଣ୍ଟ୍ରାନ୍ସ, ଡାଇନିଂର ଦିଟା ଏଣ୍ଟ୍ରାନ୍ସ, ଗୋଟେ ହେଲା ରାଇଟ୍ ସାଇଡ୍ର, ଗୋଟେ ହେଲା ଲେଫ୍ଟ ସାଇଡ୍ର। ଗୋଟେ ମିଡିଲରେ କିଛି ଏଣ୍ଟ୍ରାନ୍ସ ହିଁ ନାହିଁ। ପୁରା ଲଙ୍ଗ ଡାଇନିଂ, ଲଙ୍ଗ ଡାଇନିଂର ଗୋଟେ ରାଇଟ୍ ସାଇଡ୍ରେ ଆଉ ଗୋଟେ ଲେଫ୍ଟ ସାଇଡ୍ରେ ଦିଟା ଏଣ୍ଟ୍ରାନ୍ସ ଥିଲା ତାଙ୍କର। ସେଇ ଏଣ୍ଟ୍ରାନ୍ସରୁ ଆମକୁ ଲାଗିଲା କି ଗୋଟେ ଝରକା ପାଖକୁ ଟୋଟାଲି ଏମିତି ମାନେ କହନ୍ତି ଝରକା ପାଖରୁ କିଏ ଗୋଟେ ଆଇଲା, ଡାଇନିଂର ରାଇଟ୍ ସାଇଡ୍ ଏଣ୍ଟ୍ରାନ୍ସ ଦେଇକିନା ବାଟୁକିନା ବାହାରିକି ପଳେଇଲା। ଆମକୁ ଲାଗିଲା ପୁରା ମାନେ କି ଗୋଟେ ସ୍ପିରିଚୁଆଲ ଆକ୍ଟିଭିଟି। ପୁରା ଏମିତି ଆସିଲା, ପୁରା ଫାଟୁକିନା ବାହାରିକିନା ପଳେଇଲା, ଦୌଡ଼ି ଦୌଡ଼ି ପଳେଇଲା, ସବୁ ଶୁଣିଲେ ଆମେ। ଫେର ଆମେ ତାପରେ ଦେଖି ସାରିଲା ପରେ ଆମେ ହରର ଷ୍ଟୋରି, ସେଇ ତା ଭିତରେ ବି ହରର ଷ୍ଟୋରି ଆମେ ଡିସ୍କସନ୍ କରିଛୁ। ଆପଣ ଜାଣିଛନ୍ତି ତ କହନ୍ତି ନୂଆ ନୂଆ ଛୁଆମାନଙ୍କର ସବୁ କହନ୍ତି ଇଏଟା ଗୋଟେ ଇଏ ମାନେ ଗୋଟେ ମାନେ ଆଦତ ଥାଏ ନା, ଗୋଟେ କ'ଣ ତ ଗୋଟେ ମାନେ ତାଙ୍କର ଇଏ ହୁଏ। ସେଟା କହିବା କଥା ନୁହେଁ, ବଟ୍ ସେଟା ସତ କଥା ଆକ୍ଚୁଆଲି ଏଇସବୁ ଜିନିଷ। ତାପରେ ଅଚାନକ ସେଇଠୁ ଫେର ଆଉ ଥରେ ଆସିଲା, ଲେଫ୍ଟ ସାଇଡ୍ ଏଣ୍ଟ୍ରାନ୍ସ ଦେଇକିନା ଫେର ମାନେ ଟୋଟାଲି ରଖନ୍ତି ଲେଫ୍ଟ ସାଇଡ୍ ରଖନ୍ତି ଇଏ ଯୋଉ ଝରକା ଦେଇକିନା ପଳେଇଲା। ଏମିତି ସ୍ମାସ୍ ହେଲା। ଟୋଟାଲି ସବୁ ଯେତିକି ସେଇଠି ଥିଲେ ତାଙ୍କ ମୁଣ୍ଡ ଏକାଥରେ, ବିଶ୍ୱାସ କରିବାନି, ମାନେ ଏମିତି ମାନେ ଇଏ ହେଲେ ସେମାନେ। ଆମ ସମସ୍ତେ ଯେତିକି ଜୁନିୟର ଥିଲେ ସେମାନେ ବାଉଳି ଚଳିଗଲେ, ବାଉଳି ଚଳିଗଲେ। ତାପରେ ଆମ ସିନିୟର୍ସ ମାନେ ସ୍ମୋକିଂ କରିଥାନ୍ତି, ଆମେ ସେଠି ବି ଦେଖୁଛେ। ଆମେ ତାପରେ ସେଠି ବାହାରିକିନା ଟୋଟାଲି ପଳେଇ ଆଇଲୁ। ତାପରେ ଆମେ ଆସିକିନା ଆଉ ଗୋଟେ ଆମେ ଆମେ ଆମର ଏତେ ମାନେ ଖୁଜୁରାମି ଗୁଣ ଥିଲା, ଆମେ ନ ଯାଇକିନା ଫୋର୍ଥ ଫ୍ଲୋରରୁ ନ ଯାଇକିନା କଣ ଡାଉନ୍ ଫ୍ଲୋରକୁ ଆମେ ଗଲୁନି। ଆମେ ଡାଇରେକ୍ଟ ପଳେଇଛୁ ଫିଫ୍ଥ ଫ୍ଲୋର, ଫିଫ୍ଥ ଫ୍ଲୋରକୁ ପଳେଇଛୁ। ଫିଫ୍ଥ ଫ୍ଲୋର, ଫିଫ୍ଥ ଫ୍ଲୋରରେ ଆମେ ଚାରି ଚାରି ବୁଲୁଛୁ, ଗ୍ରୁପ୍ ଛୁଆ, କେହି କିଛି, ହଁ, ସେମିତିରେ ବି କିଛି ମାନେ ଇଏ ହବନି, ଗ୍ରୁପ୍ ଛୁଆ। ତାପରେ ସଡନଲି ମାନେ କହନ୍ତି ମାନେ ଏମିତି ଲାଗିଲା କି ଗୋଟେ ଛାଇଟେ ପଛରେ ବୁଲୁଛି, ମାନେ ଛାଇଟେ ଉପରେ ଉପରେ ଚାଲୁଛି। କହନ୍ତି ଏମିତି ମାନେ ଆମେ କହନ୍ତି ଏଣ୍ଟ୍ରା ଏଇଟା କହନ୍ତି କି ଇଏ ଗୁଡ଼ା ବହୁତ ବଡ଼, ତା ଛାଇ ଏଇଟା ଏମିତି ତା ଉପରେ ସିଲିଂସ ଉପରେ ଏମିତି ଚାଲି ଚାଲି ଯେମିତି ଯାଉଛି ସେମିତି ଲାଗିଲା। ଲିଟରାଲି ସେ ମାନେ ମାନେ ଟୋଟାଲି ସେଟା ଟୋଟାଲି ଗେଟ୍ ଦିଆ ହେଇଯାଇଥିଲା, ସିଲ୍ କରାଯାଇଥିଲା ସେ ଗୋଟେ ୱିଙ୍ଗଟା। ସେ ଗୋଟେ ୱିଙ୍ଗ ପୁରା ସିଲ୍ ହେଇଥିଲା, ତାକୁ କାହାକୁ ଭିତରକୁ ଛାଡୁ ନଥିଲେ। ସେଠି ଏତେ ଭୟଙ୍କର ଆବାଜ ଆସେ, ମାନେ ବିଲିଭ୍ କରିବେନି, ଆମ ସିନିୟର ଆମକୁ ସମସ୍ତେ ସବୁ କୁହନ୍ତି ଏସବୁ ବିଷୟରେ ବସିକିନା। ସେଇଟା ଏତେ ଭୟଙ୍କର ଆବାଜ ଆସେ ତା ଭିତରୁ, କିଏ କହିବ ମତେ ମାରିଦେଲା, କିଏ ମତେ ଜଳେଇ ଦେଲା, ଏମିତି ସବୁ ଆବାଜ, ମାନେ ଭୟାନକ ଆବାଜ। ତାପରେ ସେ ମାନେ ଇଏ ହେଇସାରିଲା ପରେ ତାକୁ ପୁରା ହବନ କରାହେଲା। ହବନ କରିକିନା ସେଇ ୱିଙ୍ଗରେ, ଯୋଉ ୱିଙ୍ଗଟା ବେଶୀ ମାନେ ଇଏ ହଉଥିଲା, ସେଇ ୱିଙ୍ଗର ଲାଷ୍ଟ ରୁମରେ ଆମେ ରହୁଛୁ, ମୁଁ ରହୁଛି ସେଠି। ଏବେ? ଏବେ ମାନେ ଲିଟରାଲି ସେ ବାଥରୁମରେ ବି ଏବେ ଦେଖା ହୁଅନ୍ତି ଦେଖା ଏଣ୍ଟିଟିସ୍। ତତେ? ହଁ, ନା, ମୋ ସାଙ୍ଗମାନେ ଦେଖିଛନ୍ତି, ମୁଁ ବି ଦେଖିଛି ଗୋଟେ ଥର। ମୁଁ ଦେଖିନି ଏତେ, ମାନେ ସେଇ ବାଥରୁମର ପୁରା ଗୋଟେ କର୍ଣ୍ଣରରେ ଗୋଟେ ବାଥରୁମ ଅଛି, କମୋଡରେ, ସେ କମୋଡରେ ବସିନା ଖାଲି କୁଁ କୁଁ ଆବାଜ ଆସେ ଏବେ ବି। ଦେଖିଛନ୍ତି, ମାନେ ଏବେ ବି ଆମ ସିନିୟର ମାନେ ଦେଖିଛନ୍ତି। ହାପି ପାଳି, ହାପି ଏବେ କହିବ ହାପି ଷ୍ଟୋରି। ମୋର ତ ବେଶୀ କିଛି ହେଇନି। ଆମର ଅନେକ ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ଏଇଟ୍ ପରେ, ତାପରେ ମୁଁ ପଢ଼ିଲି ଗୋଟେ ହାଇସ୍କୁଲରେ ପଢ଼ୁଥିଲି। ତ ସେଠି ଆମର ଗୋଟେ ଆମର ସବୁବେଳେ ଦିନିକିଆ ହୁଏ। ସବୁବେଳେ ସ୍କୁଲ ଆମର ସବୁବେଳେ ଦିନରେ ଯାଉ, 10ଟାରେ ଯିବୁ, 4ଟାରେ ଆସିବୁ। ତାପରେ ଦିନେ କ'ଣ ହେଇଛି ନା, ଆମର ଗୋଟେ ଫଙ୍କସନ୍ ହେଇଥିଲା। ତ ସେଠାରେ ଆମ ସିନିୟର ମାନଙ୍କୁ, ନା, ଜୁବଲି ସରିଲା ପରେ ତାପରେ ଆମର ଗୋଟେ ତାପରେ ହେଇଥିଲା, ରାତିରେ ହେଲା। ତ ଆମର ସବୁ କ୍ଲାସ୍ ହାପି, ମୁଁ ଏଠି କହୁଛି, ହାପି ଯୋଉ ସ୍କୁଲରେ ପଢିଛି ସେ ସ୍କୁଲରେ ଖତରନାକ ଭୂତ ଖତ ହେଇଛି ନା, ରାତି ବେଳିଆ ହେଇଛି। ତ ଆମେ ଯାଇଥିଲୁ, ଫଙ୍କସନ୍ ହେଇଥିଲା। ଆମ ପିଲା ଟିକେ କ'ଣ କି ମାନେ ଏତେ ଇଏ ନୁହେଁ, ମାନେ ଭଲ ପିଲା ଭଳିଆ ଭିତରେ ବସିବେନି କି ଫଙ୍କସନ୍ ଫଙ୍କସନ୍ ଶୁଣିବେନି ଏଇଟା। ସେ କ'ଣ ହେଇଛି ନା, ଆମେ ସବୁ ଗଲୁ, ଉପରକୁ ଗଲୁ। ମୁଁ କହିଲୁ, ଚାଲ ଟିକେ ଦେଖିବା କ'ଣ ଉପରେ ହେଇଛି ନା ନା ଖାଲି ତଳେ ଖାଲି କରିଛନ୍ତି। ଦେଖିଲା ବେଳକୁ କେହି ନାହାନ୍ତି ଉପରେ। ତ ଆମେ ଉପରକୁ ଗଲୁ। ଉପରକୁ ଯାଇକି ଜଷ୍ଟ ଆମ କ୍ଲାସ୍ଟା ଖୋଲା ଥିଲା। ଆଉ ଖୋଲା ଖୋଲା ନା ନା ଖୋଲା ନଥିଲା। ଆମେ ଗେଟ୍ ଖୋଲିକି ଗଲୁ। ଆମେ ଭିତରକୁ ଭିତରକୁ ଗଲୁ, ଲାଇଟ୍ ଫାଇଟ୍ ଦେଲୁ, ଟିକେ ସମୟ ବସିଲୁ। ତାପରେ କ'ଣ ହେଇଛି ନା, ମୁଁ ମୁଁ ଏପଟ ସାଇଡ଼୍ରେ ବସି କାନ୍ଥ ଗୋଟେ, ଆମର ସେପଟ ସାଇଡ଼୍ଟା ହେଲା ଝରକା ସାଇଡ଼୍ଟା, ତିନିଟା ଝରକା ଆମର ରୁହେ। ତ ଆମର ସେପଟ ହେଲା ପୁରା ପଡ଼ିଆଟା, ବ୍ୟାରେଜ୍ ଫ୍ୟାରେଜ୍ ସବୁ ସେ ଦେଖାଯାଏ ସେପଟୁ। ତଳ ସେପଟେ ଯୋଉ ପଡ଼ିଆଟା ଆମର ଅଛି, ସେପଟୁ ଆମେ ଦେଖିଲୁ, ପୁରା ବିଶ୍ୱାସ ହବନି, ଗୋଟେ ଆମର ସେଠି ଗୋଟେ ଥିଲା ଇଏ ଗଛ, ନିମ ଗଛ ଗୋଟେ ଥିଲା। ମୁଁ କିଏ ବିଶ୍ୱାସ କରନ୍ତି ନିମ ଗଛ କଥା ଯାଆନ୍ତି, ମୁଁ ଦେଖିଛି ନିମ ଗଛ କତିରେ। ଆମେ ସବୁ ଦେଖିଛୁ, ସାଙ୍ଗ ପିଲା ସବୁ ଦେଖିଛୁ। ପୁରା ଦେଖୁଛୁ ଆମେ, କିଏ ଗୋଟେ ପୁରା ବସିକି ପୁରା ଏଇଠି ପୁରା ଏମିତି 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 ହଉଛି, ପୁରା ପୁରା ଡିଟୋ ଆମେ ସେ ଦେଖିଛୁ। ନିମ ମାନେ ଗଛଟା କୋଉ ପଟ ସାଇଡ୍, ମାନେ କଣ ପଛ ପଟୁ, ହଷ୍ଟେଲ ପଛ ପଟୁ? ବ୍ୟାରେଜ ଯିବୁ ନା, ଯେତେବେଳେ ତାଙ୍କ କ୍ଲାସ ର ସାଇଡ୍ କୁ। କ୍ଲାସ ସାଇଡ୍ କୁ। ମାନେ ଏମିତି ନା କ୍ଲାସ ଟା ରାଇଟ୍ ସାଇଡ୍? ଆଚ୍ଛା। ଲେଫ୍ଟ ସାଇଡ୍, ରାଇଟ୍ କୁ। ମାନେ ମାନେ ରାଇଟ୍ ଟା ହେଲା ଗେଟ୍ ପଟୁ। ତୋର ଶୁଣ, ଏବେ ରାଇଟ୍ ଟା ଏପଟେ ସେ ତୋ ହଷ୍ଟେଲ ରେ ତୋ ରାଇଟ୍ ଟା ହଉଛି ନଈ ପଟେ ପଡିବ। ହଁ। ତୁମେ ଏପଟକୁ ମୁହଁ କରି ବସିବ ନା ଏପଟକୁ, ତୋ ରାଇଟ୍ ପଟଟା ନା, ଆମେ ପଡିବ? ସେପଟକୁ ମୁହଁ କରୁନା ଏମିତି। ଆଚ୍ଛା। ତ ସେପଟୁ ଆମେ ମୁହଁ କରି ବସୁ। ତା ରାତିରେ ଆମେ କ'ଣ ହେଇଛି ନା, ଦେଖିଦେଲୁ। ଦେଖିଲା ପରେ ଆମେ କହିଲୁ, ହଁ, କିଏ ଯାଇଥିବ ବସିଥିବ। ଆମ ସବୁ ପିଲା ଏଠି ସବୁ ପୁରା ବଦମାସ ପିଲା, ପୁରା ବିନା ସ୍କୁଲ ପୁରା ରାତିରେ ପିଲା। ତାପରେ ସେଠି କ'ଣ ହେଲା ନା, ଆମେ ଜାଣିଥିବ, ହଁ, ଯାଇଥିବ କିଏ ସ୍ମୋକ୍ ଫୋକ୍ କରୁଥିବେ। ତାପରେ କିଛି ସମୟ ଗଲା, ତାପରେ ଆମେ ଦେଖିଲୁ। ଆମେ କହିଲୁ, ଚାଲ ଟିକେ ଯିବା ଛାତ ଉପରକୁ ଯିବା, ପୁରା ମେନ୍ ଛାତ ଉପରକୁ। ସେଇଠି ତାପରେ ଗୋଟେ ପିଲା କହୁଥିଲା, ନା, ମୁଁ ଯିବିନି, ଡର ମାଡ଼ିବ। ଆଉ ତମେ ଜାଣିନ କି ବିନା ସ୍କୁଲ କଥା ତମେ? ମୁଁ ସିକ୍ସ କ୍ଲାସ୍ରୁ ପଢ଼ିଛି। ଆମ ସିନିୟର ମାନେ କୁହନ୍ତି ଆଉ ବହୁତ ଅଛି ଭୂତ ଭୂତ। ତ ଆମେ କ'ଣ କହିଲୁ, ନା ନା, କିଛି ହବନି, ତୁ ଆସେ, ଆମେ ଅଛୁ। ଆମେ ଯେତେବେଳେ ଥିଲୁ, ଛଅ ସାତ ଜଣ ଭଳିଆ ଥିଲୁ। ଆଉ ତାପରେ ଆମେ ଗଲୁ ଉପରକୁ। ଉପରକୁ ଯାଇକି ଦେଖିଲୁ ଯେ ତଳେ କିଏ ଗୋଟେ ଦେଖୁଛୁ, ପୁରା ପୁରା ସ୍ପଷ୍ଟ ଆମେ ଶୁଣୁଛୁ। ଭିଡ଼ିଓ ବି ଅଛି ଗୋଟେ ପିଲା କତିରେ। ପୁରା ଦୁଲଦାଲ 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 କଲେ କଲେ ଯୋଉ ଯୋଉ କ'ଣ ଟା ବେଞ୍ଚଟା, ଆମେ ସବୁ ବେଞ୍ଚଟା ଯୋଉ ମାନେ ପୁରା ଭାଙ୍ଗି ଦଉ, ପୁରା ଆଗେ ଯେତେ ନୂଆ ବେଞ୍ଚ ସବୁ ଭାଙ୍ଗି ଦଉ। ତାପରେ, ହଁ, ବେଞ୍ଚ। ତାପରେ ସେଟା କ'ଣ ହେଇଛି ନା, ସେଟା ପୁରା ଦୁଲଦାଲ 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 ହେଇକି ପୁରା ଭାଙ୍ଗିଥିଲା। ଆମେ କହିଲୁ, କ'ଣ ହେଲା? ତଳେ କିଏ ଆସିକି କ'ଣ ଭାଙ୍ଗିଲେ ନା ନା ଏଟା ସତରେ ସେଇଆ ହେଇଛି? ତାପରେ ମୁଁ ମୋ ମୋ ମାଇଣ୍ଡଟା ସବୁବେଳେ ଘୋଷ୍ଟ ଉପରେ। ହଁ, ମୋର ସାଙ୍ଗେ ସାଙ୍ଗେ ତାପରେ ମୋର ସେଠି ଗୋଟେ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ତା ସେ କହିନି। ତାପରେ କ'ଣ ହେଲା ନା, ତାକୁ ମୁଁ ଯାଇକି କହିଲି, କହିଲି, ଏଇଆ ହେଇଥିବ କି? ଆଉ ତାପରେ ସେ ସବୁ କଥା ହେଲୁ ଭିତରେ। ସେ ଉପରକୁ ଗଲୁ ଆମେ। ଆମେ ଉପରକୁ ପୁରା ଯାଇକି ବସୁ ରାତିରେ। ରାତିରେ ଆମେ ବସିଲୁ, କିଛି ଉପରେ କିଛି ଫିଲ୍ ହେଲାନି। ସତ କଥା ଯୋଉଟା କହୁଛି, ଉପରେ କିଛି ଫିଲ୍ ହେଲାନି। ଆମେ ଯୋଉ ଆମର ଯୋଉ କ୍ଲାସ୍ ରୁମ୍ଟା ଅଛି, ହଲ୍ରୁ କ୍ଲାସ୍ ରୁମ୍ ପର୍ଯ୍ୟନ୍ତ ପୁରା ସବୁ ରୁମ୍ରେ ପୁରା ଦୁଲଦାଲ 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 ଶୁଭାଯାଉଛି। ତାପରେ ତାପରେ ଆମେ ଆମେ ବି ଯୋଉ କି ବିଶ୍ୱାସ କରିବେନି ବୋଲି ତାପରେ କଲ୍ କଲୁ। ଆମର ଯୋଉ ତଳେ ଆହୁରି ପିଲା ଥିଲେ, ଆମ ପିଲା 10th ନା, ଏଇଟା ଥିଲା ଏଇଟ୍ କ୍ଲାସ୍, ନାଇନ୍ କ୍ଲାସ୍ ହେଇଥିଲା ତଳକୁ, ନାଇନ୍ କ୍ଲାସ୍। ତା ତଳକୁ ଫୋନ୍ କଲୁ, ଆଉ ଏବେ ତମକୁ କିଛି ସାଉଣ୍ଡ ଶୁଭା ଯାଉଛି ନା? ପିଲା କହିଲା, ନା ନା, କିଛି ଶୁଭା ହଉନି। କହିଲା, କାହିଁ, କିଛି ତ ଶୁଭା ହଉନି। କହିଲା କହିଲା ତାର ମୁଁ କହିଲି, ସାର୍ ଟିକେ ପାଖକୁ ନା ଆସୁଛନ୍ତି, ଏଇଟା ଡିଜେ ଫିଜେ ବାସିବ ବୋଲି ସେ ପାଇଁ ଶୁଭା ହଉନଥିବ। ତାପରେ ତା ପାଖକୁ ଗଲେ, ତାପରେ କହିଲେ, ହଁ, ଟିକେ ହାଲକା ହାଲକା ସାଉଣ୍ଡ ଆସୁଛି। ତମେ କ'ଣ ପାଇଁ ଏଇଟା ଡେଉଛ ଉପରେ ଯାଇକି? ତମେ ତଳକୁ ଆସ। ଆମର ସେଇଠି ଥିଲେ ନନ୍ଦ ସାର୍ ଜଣେ ଥିଲେ। ତାପରେ ସେ କହିଲେ କହିଲେ ତମେ ତଳକୁ ଆସ, ଆଉ ଆଉ ତମେ ସେଇଠି ଉପରକୁ କାହିଁ ଯାଉଛ? ତାପରେ ଆମେ ତଳକୁ କହିଲୁ, ନା ସାର୍, ଟିକେ ହେଲେ ବସି ଯାଉଛୁ। ତାପରେ ଆମେ ଆମେ କ'ଣ କଲୁ ନା, ଆମ ପିଲା କେହି ଭଲ ପୁରା ଭଲସେ ପୁରା ବସିଲୁ। ଆମେ ପୁରା ଗୋଲି ହେଇକି ବସିକି, ତାପରେ କିଏ ଲୁଡୁ ପକେଇଲା, କିଏ କ'ଣ କଲେ, ଖେଳୁ ଖେଳି ପୁରା କିନା ଟିକେ ସମୟ ଯାଇଛି, ପୁରା ଅନ୍ଧାର ହେଇଗଲା, ଲାଇନ୍ ପଳେଇଲା। ତଳେ ସବୁ ଅଛନ୍ତି, ଜେନେରେଟର ଲଗେଇଲେ। ଜେନେରେଟର ଜଳିଲା ବେଳକୁ 5 ମିନିଟ୍ ଲାଗିଲା। ତାପରେ କହିଲା, ତାପରେ ସେ ଯେଉଁ ପିଲାଟା ଯିଏ କହିଥିଲା ଯାଉନି ଉପରୁ, ତାପରେ ସିଏ କହିଲା କହିଲା ଚାଲ ପଳେଇବା ତଳକୁ। ଡର ମାରୁଛି, ପଳେଇବା ଭିତରୁ, ଭିତରୁ ପଳେଇବା। ଦେଖିଲଣି ସେଠି ଗୋଟେ ସ୍ତ୍ରୀ ଲୋକଟେ ବସିଛି ବୋଲି। ସ୍ତ୍ରୀ ଲୋକ କେମିତି ଦେଖା ହେଲା? ଦି ଜଣ ଦେଖିଛୁ ଆମେ, ଦି ଜଣ ସେଇଠି ବସିଥିଲେ। ଆମେ ଭାବିଲୁ କିଏ ଯାଇଥିବେ, ଛୋଟ, ଆମ ଛୋଟ ଛୁଆଟା, କିଏ ଭଲ ପିଲା ନୁହଁ। ତାପରେ ସେଠି ଯାଇକି ସବୁ ବସିଥିଲେ। ତାପରେ ଦେଖିଲୁ, ତାପରେ ମୁଁ କହିଲି ଦେଖିବା ଆଉ ଥରେ ଦେଖନ୍ତୁ, ସେ ତଳୁ ଦେଖାଯାଉଥିଲା। ଆଉ ଥରେ ଦେଖିଲୁ, କେହି ନାହାନ୍ତି। ତାପରେ ସଡନ୍ ନା କ'ଣ ହେଇଛି ନା, ହଲ୍ ପଟୁ ସାଉଣ୍ଡ ହେଲା। କ'ଣ? ପୁରା ଏ ପୁରା ଏମିତି ସାଉଣ୍ଡ ହେଲା ପୁରା। ଏଇଟା ମୁଁ ଘରେ କହିନି ଟୋଟାଲି। ପୁରା ପୁରା ସାଉଣ୍ଡ ଆସି ଜାଣିଛୁ। ମତେ ଡର ଲାଗିଲାଣି। ହଁ, ଏଇଟା ସତ କଥା ଶୁଣ। ହଲ୍ରୁ ପୁରା ସାଉଣ୍ଡ ଆଇଲା, ହେ ପୁରା ଏମିତି ସାଉଣ୍ଡ ଆଇଲା ପୁରା। ଆମେ ପୁରା ପୁରା ତଳକୁ ଧରି ଧାଇଁଛୁ ପୁରା। କିଏ କୋଉଠି ଧାଇଁଛି କିଛି ଦେଖା ହେଲାନି। ଆମେ କ'ଣ କରୁ ନା, ଆମେ ଦୌଡ଼ିକି ଯିବୁ ବୋଲି ଆମର ଆମେ ସବୁବେଳେ ଏପଟେ ଯାଉନା। ଆମେ ପୁରା ପୁରା ପାଉଚ ଉପରେ ଖସି ପଡ଼ିବୁ, ପୁରା ଆରାମରେ ଆସିକି ତଳେ ପହଞ୍ଚିବୁ। ତାପରେ ଆଉ ସେମିତି ଆଉ ପୁରା ହେଲା ବେଳକୁ ଦି ତିନିଟା ପିଲା ଗଳି ପଡ଼ିଲେ ତଳକୁ। ବୋଲେ ନା ଚାଲୁ ଚାଲୁ ସବୁ, ପୁରା ଠେଲା ଠୁଲି ହେଇକି ସାଙ୍ଗେ ସାଙ୍ଗେ ପୁରା ପଳେଇଲେ ତଳକୁ। ତଳକୁ ଆମେ ଯାଇକି ଦେଖୁଛୁ ଉପରୁ ପୁରା ଏମିତି ଆମ ଗ୍ରିଲ୍ଟା ଭଳିଆ ପୁରା କବାଟ ଭଳିଆ ହେଇଛି। ପୁରା ହାତ ଦୁଇଟା ଏମିତି ଦେଇକି ପୁରା ଛିଡ଼ା ହେଇଛି। ହଁ। ହେଲା, ଆମ ରୁମ ଟାଙ୍କି ଉଠିଲା। ଏଇଟା ସତ କଥା, ଆମ ଘରେ କହିନି କାହାକୁ। ମା, ମୁଁ ଆଜି କେମିତି ଶୋଇବି? ବର୍ଷ 2 ବର୍ଷ ହେଲାଣି, 2 ବର୍ଷ ହେଇଛି, 2 ବର୍ଷ ହେଲାଣି। ମୋର ଆଉ ଗୋଟେ, ମୋର ବି ଆଉ ଗୋଟେ ଗୋଟେ। ତାପରେ ଶୁଣ ତୁ, ତା ଶୁଣ, ତାପରେ ଶୁଣ। ଆଉ କାହାର ସାହସ ହେଲାନି ଉପରକୁ ଯିବା ପାଇଁ, ଟୋଟାଲି ସାହସ ହେଲାନି। ଆମେ ସିଧା ଆସିଲୁ, ସାର୍ ମାନଙ୍କୁ କହିଲୁ, ସାର୍ ସାର୍, ଏଇଭଳିଆ ହେଇଗଲାଣି ସାର୍। ସେକେଣ୍ଡ ପାର୍ଟ ଟୁ ବି ଆସୁଛି ବ୍ଲଗରେ, କାହିଁକିନା ଗୋଟେ ଭିଡ଼ିଓରେ ଆମେ ଯଦି ସବୁ ଭୂତ ଷ୍ଟୋରି କଣ ବହୁତ ବଢିଆ ଲମ୍ବା ଲମ୍ବା ହେଇଯିବ। ଯଦି କମେଣ୍ଟ ଆସିବ, ବହୁତ ଆସିବ ବୋଲି, Part two ତାହେଲେ ଆସୁ, ପାର୍ଟ part two two ଆସୁ। ନିଶ୍ଚିତ ଆସିବ। ତାହେଲେ ଆମେ ନିଶ୍ଚିତ ଆମର ଆହୁରି ଭୂତ ଷ୍ଟୋରି ଯାହା ସବୁ ଅଛି ତାକୁ ସେୟାର କରିକି ଆପଣମାନଙ୍କ ପାଖରେ କହିବୁ। ଫାଷ୍ଟଲି ମୋ ପାଖରେ ତ ଆଉ ଗୋଟେ ବହୁତ ବଡ ସତ କଥା। ମୁଁ ଯେତେବେଳେ ଏଇଠି ରହୁଥିଲି ସିକ୍ସ କ୍ଲାସରେ। ହଁ, ଠିକ ଅଛି। ତ ମୋର ଆଜିର ଗୋଟେ ବ୍ଲଗଟା ଅଛି ଆମେ story, ଏଇଠି ମୁଁ ଏଣ୍ଡ କହିବି। କରୁଛୁ। ତ ସମସ୍ତଙ୍କୁ ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ଜୟ ଶ୍ରୀରାମ। ଜୟ ବଜରଙ୍ଗବଲି। ଜୟ ହନୁମାନ।